ଆଜିକାଲି ଲୋକେ ଆତ୍ମହତ୍ୟା କରିବାର ବାଟ ବି ଖୋଜୁଛନ୍ତି। ଅନେକ ଲୋକେ ଗୁଗଲରେ ସର୍ଚ୍ଚ କରୁଛନ୍ତି ଯେ ଆତ୍ମହତ୍ୟା କେମିତି କରିହେବ, ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି। କାରଣ ସେମିତି ଏକ ଘଟଣା ସାମ୍ନାକୁ ଆସିଛି ଦିଲ୍ଲୀରୁ। ଦିଲ୍ଲୀର ସିଆର୍ ପାର୍କ ଅଞ୍ଚଳରେ ଥିବା ଏକ ହୋଟେଲରେ କାନପୁରରେ ରହୁଥିବା ଜଣେ ଯୁବକ ରାହୁଲ, ଯାହାଙ୍କର ବୟସ 28 ବର୍ଷ, ସେ ପ୍ରଥମେ ସର୍ଚ୍ଚ କରିଛନ୍ତି ଯେ ହାଉ ଟୁ ଟାଇ ନଟ୍, ଏବଂ ତାପରେ ତା'ର ଆନ୍ସର ଆଧାରରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଛି, ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନ କହୁଛି। ଆଶ୍ଚର୍ଯ୍ୟ।